ଆସ ପିଲାମାନେ, ଆଜି ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ଓଡ଼ିଆରେ ଶିଖିବା। ଅ ଅରେ ଅରଟ। ଆ ଆରେ ଆତ। ଇ ଇରେ ଇଟା। ଇ ଇରେ ଇଶ। ଉ ଉରେ ଉଇ। ଉ ଉରେ ଉଣା। ରୁ ରୁରେ ଋଣ। ଏ ଏରେ ଏକ। ଐ ଐରେ ଐରାବତ। ଓ ଓରେ ଓଟ। ଔ ଔରେ ଔଷଧ। କ କରେ କମଳା। ଖ ଖରେ ଖଟ। ଗ ଗରେ ଗଛ। ଘ ଘରେ ଘର। ଚ ଚରେ ଚକ। ଛ ଛରେ ଛତୁ। ଜ ଜରେ ଜଟ। ଝ ଝରେ ଝରଣା। ଟ ଟରେ ଟଗର। ଠ ଠରେ ଠକ। ଡ଼ ଡରେ ଡଙ୍ଗା। ଢ ଢରେ ଢମଣା। ଅଣ ଅଣରେ ବଣ। ତ ତରେ ତକିଆ। ଥ ଥରେ ଥଳି। ଦ ଦରେ ଦର୍ପଣ। ଧ ଧରେ ଧନୁ। ନ ନରେ ନଳକୂଅ। ପ ପରେ ପାହାଡ଼। ଫ ଫରେ ଫଉଜ। ବ ପରେ ବଗ। ଭ ଭରେ ଭଜନ। ମ ମରେ ମକା। ଜ ଜରେ ଜଅ। ର ରରେ ରଥ। ଳ ଳରେ କିଛି ଶବ୍ଦ ନାହିଁ। ୱ ରେ ବି କିଛି ଶବ୍ଦ ନାହିଁ। ଶ ରେ ଶଗଡ଼। ଷ ରେ ଷଣ୍ଢ। ସ ରେ ସପୁରୀ। ଫ ଫରେ ଫଳ। ଛ ଛରେ କ୍ଷତ୍ରିୟ। ୟ
ରେ କିଛି ଶବ୍ଦ ନାହିଁ। ଲ ରେ ଲତା। जदि ए भिडियोटी आपण मानकु पसंद लागिछि ताहले लाइक सब्सक्राइब करने को जमारू भूलिबेनी आउ बेल आइकन को निश्चय दबाइबे। धन्यवाद।